ଭିଡ଼ିଓ ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି। ସାର୍ ସେଇଥିରୁ ଜଣାପଡ଼ିଲା କି ତାଙ୍କ ନାଁ ପ୍ରଫୁଲ୍ଲ ବିଶ୍ୱାଳ ବୋଲି? ନାଇଁ, ଆମେ ସନ୍ଦେହ କରୁଛୁ। ସାର୍ କିଛି ମୋବାଇଲ ଜବତ ହେଇଛି କି ତାଙ୍କ ପରିବାରବର୍ଗ ଜାଣିଥିଲେ କେଉଁଠି ଆସୁଥିଲେ? ନାଇଁ, ତାଙ୍କ ପରିବାରବର୍ଗ ଫୋନ୍ ପାଇକିରି, ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେଜ୍ ଧରିଲେ, ମିସେଜ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ, ଏବେ ଆମେ ତାଙ୍କୁ ନେଇକି ଆସୁଛୁ ସାଙ୍ଗରେ। ଜାଣିଥିଲେ କି ସେ କେଉଁଠାକୁ ଆସୁଥିଲେ? ନାଇଁ, ମୁଁ କହିପାରିବିନି, ଜାଣିଛନ୍ତି ନା।